ନମସ୍କାର ବନ୍ଧୁମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଉପଦେଶ ବିଷୟରେ କିଛି ପ୍ରେରଣାଦାୟକ କଥା ଜାଣିବା। ଶ୍ରୀକୃଷ୍ଣ ମାନବ ଜୀବନକୁ ସଠିକ୍ ପଥରେ ନେବା ପାଇଁ ଅନେକ ମହାନ ଶିକ୍ଷା ଦେଇଥିଲେ। ସେ କହିଥିଲେ, ଜୀବନରେ ସଦା ନିଜ କର୍ତ୍ତବ୍ୟ କର, ଫଳର ଚିନ୍ତା କରନି। ଯେତେବେଳେ ମଣିଷ ନିଷ୍ଠାର ସହିତ କାମ କରେ, ସେ ନିଶ୍ଚୟ ଜୀବନରେ ସଫଳତା ପାଏ। ଶ୍ରୀକୃଷ୍ଣ ଆଉ କହିଥିଲେ, ମନକୁ ନିୟନ୍ତ୍ରଣ କରିପାରିଲେ ଜୀବନକୁ ନିୟନ୍ତ୍ରଣ କରିପାରିବ। ମଣିଷ ମନ ଶାନ୍ତ ଥିଲେ ସେ କୌଣସି କଷ୍ଟକୁ ଭୟ କରେ ନାହିଁ। ଜୀବନରେ କେବେ କେବେ ଦୁଃଖ ଓ ସମସ୍ୟା ଆସେ, କିନ୍ତୁ ଶ୍ରୀକୃଷ୍ଣ କହିଥିଲେ, ସାହସ ଓ ଧୈର୍ଯ୍ୟ ରଖ। ପ୍ରତ୍ୟେକ ସମସ୍ୟାର ଏକ ସମାଧାନ ଥାଏ। ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରୁଥାଉ, ଆମ ମନରେ ନୂଆ ଶକ୍ତି ଆସେ। ଶ୍ରୀକୃଷ୍ଣ ଆମକୁ ଏହା ମଧ୍ୟ ଶିକ୍ଷା ଶିଖାଇଥିଲେ, କ୍ରୋଧ, ଲୋଭ ଓ ଅହଙ୍କାର ମଣିଷକୁ ଦୁଃଖ ଦେଇଥାଏ। ଯଦି ଆମେ ଏହି ଖରାପ ଗୁଣକୁ ଛାଡ଼ିଦେବା, ତେବେ ଆମ ଜୀବନ ଶାନ୍ତିରେ ଭରିଯିବ। ପ୍ରେମ, ଦୟା ଓ ସତ୍ୟ ହେଉଛି ସଫଳ ଜୀବନର ମୂଳ ମନ୍ତ୍ର। ଯେଉଁ ମଣିଷ ସବୁଙ୍କ ସହିତ ଭଲ ବ୍ୟବହାର କରେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରେ, ସେ ସତ୍ୟରେ ଭଗବାନଙ୍କ ଆଶୀର୍ବାଦ ପାଏ। ଶ୍ରୀକୃଷ୍ଣଙ୍କ ଉପଦେଶ ଆମକୁ ଶିଖାଏ, ଧର୍ମର ପଥରେ ଚାଲିଲେ ଜୀବନ ସୁନ୍ଦର ହୁଏ। ତେଣୁ ବନ୍ଧୁମାନେ, ସଦା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ ଏବଂ ସତ୍ୟ ଓ ଭଲ କାମର ପଥରେ ଚାଲନ୍ତୁ। ତାହେଲେ ଆମ ଜୀବନର ଶାନ୍ତି ଓ ସୁଖରେ ଭରିଯିବ। ଜୟ ଶ୍ରୀକୃଷ୍ଣ।